Badhatara gila-gila Manatara bila-bila Upacake dunia halal Calakoriba piapa Are Badhatara gila-gila Manatara bila-bila Badhatara gila-gila ଏମିତି ହେଲେ କଙ୍କାଳ ହେଇଯିବ ଆଉ ରହିବି ନାହିଁ ଏ ମୈନା ଅନିଲ ମୁଁ ବର୍ତ୍ତମାନ ଘରକୁ ଯିବା କିଛି ଅଇଟା ବାସନ ଅଛି ମଜା ଘୋଷା କରି ରନ୍ଧାବଢ଼ା କରିଦେଲି ମୁଁ ଟୋଟାଲ ଠିଆରେ ଠିଆରେ କାମ କରିବି କ'ଣ କହିଲ କ'ଣ କହିଲ ଘରକୁ ଫେରିଯିବା ଆଉ ଏତେ ଶୀଘ୍ର ନା ଏ ପାଖରେ ଚୋପା ଅଛି ବୋପା ଆସି ଖୋବିବ ଜାଣିଛ ନା ସେଥିଲାଗି ଚାଲ ଘରକୁ ଯିବା ଠିକ ଅଛି ତାହେଲେ ଆମେ ଘରକୁ ଯିବା Thank you.